बजे कांदे आउ अच्छी ଘରେ ଯେ ଫୋନ୍ ମାଆକୁ 2000 ଟଙ୍କା ଦେଉଛି ଖର୍ଚ୍ଚ କରି ପିଲାମାନଙ୍କ ପାଇଁ 2000 ଟଙ୍କା ପକେଟରେ ଥିଲା ଦେବାକୁ ମନେ ତାହେଲେ ସତରେ ଦେଇଥିଲା ମିଛରେ ପଇସା ତ ନାହିଁ ଆଜ୍ଞା ମନା କରିଦେଇଥିଲି କହିଲେ ନାଇଁ ନାଇଁ ଦେବୁ କହିଲେ ନାଇଁ ନାଇଁ ଦେବୁ ଏଇଟା ଚାନ୍ଦି ମେଢ଼ ହେଇଛି ଏ ବର୍ଷ ନୂଆ କରିଛନ୍ତି ଏଇଟା ନୂଆ କରିଛନ୍ତି ଏ ବର୍ଷ